তাঙ্গু কোহি কই মোর কোড়া বসে তো কোড়া বসে না নাম নাই লু কোড়া করে কি দেলি আছি মাঝে কেবে কে জানি পানি রে সুবিধা করিবে কত দিন পর পোখরিতে মাঝে মাঝে দিন দিব আজি তুমি পুরা সফা দেখা যাওছ আই টিকে দেইতিলে হেই থান্ত ভাউজ টিকে খোলু না পাদরে টিকে রঙ লগাই থাকে নাই নাই তুমি মানে পলাই যাও তুমি পুরা রাণ্ডুয়া ভাইয়া দেখা যাচ্ছ তোর সব রাক্ষস ভাই দেখা যাচ্ছি ହଉ ଭାଉଜ ଆମ ରଙ୍ଗ ସିନା ମର୍ଯ୍ୟାଦା ନାହିଁ ତମ ଏ ରଙ୍ଗ ରହିନେ ହେଲା ହଉ ଭାଉଜ ଆମେ ଆସୁଛୁ ମୋ ଦାଣ୍ଡ ଆଡେ ଆଜି ରଙ୍ଗ ପୁରା ଛପି ଯାଉଛି ଆଜି ବଞ୍ଚିଗଲି ରଙ୍ଗର ହାଟକୁ ରଙ୍ଗ ଆଣିବାକୁ ଯାଇଥିଲି ରଙ୍ଗ ସିନା ଆଣିଲି ହେଲେ ଯାହାକୁ ରଙ୍ଗ କରିବାର ଥିଲା ସେ ଆଜି ଆଉ କା ରଙ୍ଗରେ ରଙ୍ଗୀନ ହେଇ ସାରିଛି ଆରେ ଆମେ ତ ଆପଣ ଲୁଟା ଗେରମେ କାହା ଦନ୍ଥା ଆରେ ତୁ ଆଉ କା ରଙ୍ଗରେ ରଙ୍ଗ ବଳି ହେଇଛୁ ମେରେ ପିଚକାରୀ ମେ ରଙ୍ଗ କମ୍ ଥା ଆରେ ତମେ ଟିକେ ବୁଝିବାକୁ ଚେଷ୍ଟା କର ତମ ଏ ପ୍ରିୟତମ ଆଜି ବି ପବିତ୍ର ପବିତ୍ର ଅଛୁ ମୋ ପ୍ରିୟତମ ଆଜି ପବିତ୍ର ଅଛି ଆରେ ତୋ ଦେହର ରଙ୍ଗ ଦେଖି ଜଣା ପଡ଼ିଛି ତୁ କେତେ ପବିତ୍ର ଅଛୁ ଆରେ ତମେ ଟିକେ ବୁଝିବାକୁ ଚେଷ୍ଟା କର ଆରେ ଅଜାଣତେ ବାଜି ଯାଇଛି ଅଜାଣତେ ଅଜାଣତେ ଆରେ ଅଜାଣତେ ଲଗେଇ ଦେଲେ ସେ ତୋ ଦେହ ରଙ୍ଗ ଟପା ଆଉ କାଲି ସକାଳେ ଯେତେବେଳେ ଛୁଆ ହେଇଯିବ କହିବୁ ମୁଁ ତୋ ଛୁଆର ବାପା ତାହେଲେ ତମେ କଣ ମୋତେ ରଙ୍ଗ ଲଗେଇବନି ଲଗେଇବି ଲୋ ପ୍ରିୟତମା ତୋ ଦେହ ବିଲକୁଲ ରଙ୍ଗ ଲଗେଇବି ହେଲେ କୋଉଠି ଲଗେଇବି ସେଟାକୁ ଖୋଜି ମୁଁ ପାଉନି ପାଇଛି ଲୋ ପ୍ରିୟତମା ସେ ଜାଗା ମୁଁ ଖୋଜି ପାଇଛି ଆଜି ସ୍ୱାମୀ ଲଗେଇବ ସ୍ତ୍ରୀ ପାଦରେ ଲୁ